ହ୍ୟାଲୋ ପିଲାମାନେ, କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ। ମୁଁ ବରୁଣ ଭାଇ। ଆଜି ଆମେ ନବମ ଶ୍ରେଣୀର ସାହିତ୍ୟ ବହିର ପଦ୍ୟ ବିଭାଗ କାହା ମୁଖ ଅନାଇ ବଞ୍ଚିବି କବିତାଟିର କବି ପରିଚୟକୁ ଅତି ସରଳ ଓ ପ୍ରାଞ୍ଜଳ ଭାବରେ ବୁଝିବା ଓ ଆଲୋଚନା କରିବା। ମୁଁ ଏହି କବି ପରିଚୟଟିକୁ ତୁମକୁ PDF ମାଧ୍ୟମରେ ଲେଖିଦେଇଛି, ଯାହାକୁ ପଢ଼ି ତୁମେ ସରଳ ଭାଷାରେ ବୁଝିପାରିବ। ଆମେ ମଧ୍ୟ ସେହି PDFଟିକୁ ପଢ଼ି ଆମେ ବୁଝିବା। ବୁଝିଲା ପିଲାମାନେ? ହେଲେ କାହା ମୁଖ ଅନାଇ ବଞ୍ଚିବି କବିତାର କବି କିଏ ନା ଭକ୍ତଚରଣ ଦାସ। ମନେ ରଖିବ, କାହା ମୁଖ ଅନାଇ ବଞ୍ଚିବି କବିତାର କବି କିଏ ନା ଭକ୍ତଚରଣ ଦାସ। ସେ ହେଉଛନ୍ତି ବୈଷ୍ଣବ କବି। ତାଙ୍କୁ କେଉଁ କବି ଭାବରେ ସେ ସୁପରିଚିତ ନା ବୈଷ୍ଣବ କବି। ତାଙ୍କ ଲେଖନୀ ଚାଳନା ଅତି ଉଚ୍ଚ କୋଟିର ଓ ସରଳ ଓ ପ୍ରାଞ୍ଜଳ। ଚାଲ, କବି ପରିଚୟଟିକୁ ମୁଁ ଏକ PDF ମାଧ୍ୟମରେ ତୁମକୁ ବନାଇ ଦେଇଛି। ସେଥିରୁ ଆମେ ପଢ଼ି ସରଳ ଓ ପ୍ରାଞ୍ଜଳ ଭାବରେ ବୁଝିପାରିବା। ପିଲାମାନେ, କାହା ମୁଖ ଅନାଇ ବଞ୍ଚିବି କବିତାର କବି କିଏ ନା ଭକ୍ତଚରଣ ଦାସ। କବି ପରିଚୟ ସରଳ ଭାଷାରେ ବୁଝିବାକୁ ଯିବା। ମୁଁ ତୁମକୁ ପଏଣ୍ଟ ୱାଇଜ୍ ତୁମକୁ କବି ପରିଚୟଟିକୁ ଆଲୋଚନା କରିଛି। ଏହି କେବଳ ତୁମକୁ ମାତ୍ର ଏହି 10ଟି ପଏଣ୍ଟକୁ ହିଁ ପଢ଼ିବାକୁ ପଡ଼ିବ। ଏହି କବି ପରିଚୟର ଏହି 10ଟି ପଏଣ୍ଟକୁ ହିଁ ପଢ଼ିବାକୁ ପଡ଼ିବ। ଏହି 10ଟି ପଏଣ୍ଟକୁ ଯଦି ତୁମେ ପଢ଼ିଦେଲ, ତାହେଲେ ତୁମ କବି ପରିଚୟ ସରଳ ଓ ପ୍ରାଞ୍ଜଳ ଭାଷାରେ ତୁମେ ବୁଝିପାରିବ ଓ ତୁମେ ଯେଉଁ ବି ସରଳ ଅର୍ଥ ହେଉ, ଦୀର୍ଘ ଉତ୍ତରମୂଳକ ହେଉ, ଯେଉଁ ବି ପ୍ରଶ୍ନ ଆସିବ, ତୁମେ ଆରାମସେ ଏହି କୋଶ୍ଚିନ୍କୁ ଆଟେଣ୍ଡ କରିପାରିବ। ହେଲେ ଏହି 10ଟି ପଏଣ୍ଟକୁ ଆମେ ଆଲୋଚନା କରିବା ଓ ସରଳ ଓ ପ୍ରାଞ୍ଜଳ ଭାବରେ ବୁଝିବାକୁ ଚେଷ୍ଟା କରିବା। ଯଦି ମୋ ଲେଖନୀ ଚାଳନରେ କିଛି ତ୍ରୁଟି ଥାଏ, ତାହେଲେ ମୋତେ କ୍ଷମା କରିବ ଓ ଯଦି ମୋ କହିବାରେ କିଛି ଭଏସ୍ରେ କିଛି ଖରାପ ଆସୁଥାଏ, କଟ୍ ହେଉଥାଏ ଭଏସ୍, ତାହେଲେ କ୍ଷମା କରିବ ଓ କମେଣ୍ଟରେ ଜଣାଇଦେବ। ଚାଲ ଆଲୋଚନା କରିବା ନବମ ଶ୍ରେଣୀର ସାହିତ୍ୟ ବହିର କବିତା କାହା ମୁଖ ଅନାଇ ବଞ୍ଚିବି। କାହା ମୁଖ ଅନାଇ ବଞ୍ଚିବି ଏକ ସୁନ୍ଦର କବିତା, ଯାହାକୁ ଆମେ ଆଉ ଗୋଟିଏ କ୍ଲାସ୍ରେ ଆମେ ତା'ର ସାରାଂଶକୁ ସରଳ ପ୍ରାଞ୍ଜଳ ଭାଷାରେ ବୁଝିବା। ମୁଁ ତୁମକୁ ବୁଝାଇଦେବି। ବର୍ତ୍ତମାନ ଆଜି ଆମେ ଆଲୋଚନା କରିବା କେବଳ ଏହାର କବି ପରିଚୟଟିକୁ। ଚାଲ ଆଲୋଚନା କରିବା। କାହା ମୁଖ ଅନାଇ ବଞ୍ଚିବି କବିତାର କବି ହେଉଛନ୍ତି ଭକ୍ତଚରଣ ଦାସ। କାହା ମୁଖ ଅନାଇ ବଞ୍ଚିବି କବିତାର କବି ହେଉଛନ୍ତି କିଏ ନା ଭକ୍ତଚରଣ ଦାସ। ତାଙ୍କୁ କେଉଁ କବି ଭାବରେ ସୁପରିଚିତ ନା ବୈଷ୍ଣବ କବି ଭାବରେ ସେ ସୁପରିଚିତ ଓଡ଼ିଶାରେ। ତାଙ୍କ ଲେଖନୀ ଚାଳନା ଅତି ଉଚ୍ଚ କୋଟିର। ତାଙ୍କ ସରଳ ଭାଷାରେ ଲେଖନ୍ତି ଓ ପିଲାମାନଙ୍କୁ ମଧୁର ଲାଗେ। ତାଙ୍କ ଲେଖନୀ ଚାଳନାକୁ ପସନ୍ଦ ଲାଗେ ପିଲାମାନଙ୍କୁ। ହେଲେ ପଏଣ୍ଟ ୱାଇଜ୍ ଆମେ ଦେଖିବା। କାହା ମୁଖ ଅନାଇ ବଞ୍ଚିବି କବିତାର କବି ହେଉଛନ୍ତି ବୈଷ୍ଣବ କବି ଭକ୍ତଚରଣ ଦାସ। ସେ 1800 ଶତାବ୍ଦୀରେ ଖୋର୍ଦ୍ଧା ଜିଲ୍ଲାର ରାଜସୁନାଖଳା ନିକଟବର୍ତ୍ତୀ ସାନପଦର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ପଚାରିବ, ସେ କେଉଁ ଶତାବ୍ଦୀରେ ଜନ୍ମଗ୍ରହଣ କରିଥିଲେ ନା 1800 ଶତାବ୍ଦୀରେ ଜନ୍ମଗ୍ରହଣ କରିଥିଲେ। ସେ କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ ନା ଖୋର୍ଦ୍ଧା ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ଗ୍ରାମର ନାମ କ'ଣ ନା ସାନପଦର। ହେଲେ ଆମେ କ'ଣ ଦେଖିଲେ ନା ଏହି କବିତାର କବି ହେଉଛନ୍ତି ବୈଷ୍ଣବ କବି ଭକ୍ତଚରଣ ଦାସ। ସେ 1800 ଶତାବ୍ଦୀରେ ଖୋର୍ଦ୍ଧା ଜିଲ୍ଲାର ରାଜସୁନାଖଳା ନିକଟବର୍ତ୍ତୀ ସାନପଦର ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପ୍ରଥମ ନାମ ଥିଲା ବୈରାଗୀ ଚରଣ ପଟ୍ଟନାୟକ। ଯେତେବେଳେ ସେ ବୈଷ୍ଣବ ଧର୍ମ ଗ୍ରହଣ କଲେ, ତାଙ୍କ ନାମ ଭକ୍ତଚରଣ ଦାସକୁ ପରିବର୍ତ୍ତନ ହୋଇଗଲା। ପିଲାମାନେ, ମନେ ରଖ, ତାଙ୍କ ପୂର୍ବରୁ ନାମ, ପ୍ରଥମ ନାମ କ'ଣ ଥିଲା ନା ବୈରାଗୀ ଚରଣ ପଟ୍ଟନାୟକ। ଯେତେବେଳେ ସେ ବୈଷ୍ଣବ ଧର୍ମ ଗ୍ରହଣ କଲେ, ଅର୍ଥାତ୍ ବୈଷ୍ଣବ ଧର୍ମ ଅର୍ଥ କ'ଣ ନା ଯିଏ ବିଷ୍ଣୁଙ୍କ ଉପାସକ କରନ୍ତି, ତାଙ୍କୁ ଆମେ କୁହାଯାଏ ବୈଷ୍ଣବ। ହେଲେ ଯେତେବେଳେ ସେ ବୈଷ୍ଣବ ଧର୍ମ ଗ୍ରହଣ କଲେ, ତାଙ୍କ ନାମଟା କେଉଁଥିକୁ ପରିବର୍ତ୍ତନ ହୋଇଯାଇଛି ନା ଭକ୍ତଚରଣ ଦାସକୁ ପରିବର୍ତ୍ତନ ହୋଇଯାଇଛି। ହେଲେ ପୂର୍ବରୁ ନାମ ଥିଲା ପିଲାମାନେ କ'ଣ ନା ବୈରାଗୀ ଚରଣ ପଟ୍ଟନାୟକ। ସେ କେଉଁ ଧର୍ମ ଗ୍ରହଣ କଲା ନା ବୈଷ୍ଣବ ଧର୍ମ ଗ୍ରହଣ କଲେ। ସେ ବୈଷ୍ଣବ ଧର୍ମ ଗ୍ରହଣ କଲା ପରେ କେଉଁ ନାମକୁ ତାଙ୍କର ପରିବର୍ତ୍ତନ ହୋଇଗଲା ନା ଭକ୍ତଚରଣ ଦାସକୁ ପରିବର୍ତ୍ତନ ହୋଇଗଲା। ଆଉ ସେ ରୀତି ଯୁଗର ଅନ୍ୟତମ ପ୍ରସିଦ୍ଧ ଭକ୍ତିଭାବପନ୍ନ କବି ଭାବରେ ସୁପରିଚିତ। ସେ କେଉଁ ଯୁଗର କବି ଅଟନ୍ତି ନା ରୀତି ଯୁଗର କବି ଅଟନ୍ତି। ଆଉ ସେ ଏକ ଭକ୍ତିଭାବପନ୍ନ କବି ଅଟନ୍ତି। ତାଙ୍କ କବିତାରେ ଭକ୍ତି ଥାଏ। ସେ ବୈଷ୍ଣବ କବି ଭାବରେ ଓଡ଼ିଶାରେ ସୁପରିଚିତ। ମୁଁ କହୁଥିଲି, ସେ କେଉଁ କବି ଭାବରେ ଓଡ଼ିଶାରେ ସୁପରିଚିତ ନା ବୈଷ୍ଣବ କବି ଭାବରେ ଓଡ଼ିଶାରେ ସେ ସୁପରିଚିତ। ତାଙ୍କ ରଚନା ଶୈଳୀ ଅତି ସରଳ ଓ ପ୍ରାଞ୍ଜଳ ଅଟେ। ତାଙ୍କ ରଚନା ଶୈଳୀ ଅତି ସରଳ ଓ ପ୍ରାଞ୍ଜଳ ଅଟେ। ତାଙ୍କ ଦ୍ୱାରା ରଚିତ ପୁସ୍ତକ ଗୁଡ଼ିକ ହେଲା ମନବୋଧ ଚଉତିଶା, କଳାକଳେବର ଚଉତିଶା, ଗୋପମଙ୍ଗଳ, ମନଃ ଶିକ୍ଷା, ମଥୁରା ମଙ୍ଗଳ ଇତ୍ୟାଦି ସୁନ୍ଦର ସୁନ୍ଦର କବିତା। ହେଲେ ତାଙ୍କ ଦ୍ୱାରା ରଚିତ ପୁସ୍ତକ ଗୁଡ଼ିକ କ'ଣ କ'ଣ ହେଲା ନା ମନବୋଧ ଚଉତିଶା, କଳାକଳେବର ଚଉତିଶା, ଗୋପମଙ୍ଗଳ, ମନଃ ଶିକ୍ଷା, ମଥୁରା ମଙ୍ଗଳ ଇତ୍ୟାଦି। ହେଲେ ତୁମକୁ ପଚାରିବ, ମନବୋଧ ଚଉତିଶା କେଉଁ କବି ଲେଖିଥିଲେ? ନା ଭକ୍ତଚରଣ ଦାସ। କଳାକଳେବର ଚଉତିଶାର ଲେଖକ କିଏ ବା କବି କିଏ? ନା ଭକ୍ତଚରଣ ଦାସ। ଆରାମସେ କହିପାରିବ। ଏହି ଯେଉଁ କବିତାଟି ସଂକଳିତ ପଦ୍ୟାଂଶଟି କବିଙ୍କର ରଚିତ ମଥୁରା ମଙ୍ଗଳର ଷଷ୍ଠ ଛାନ୍ଦରୁ ଆନୀତ। ଏହି ଯେଉଁ କାହା ମୁଖ ଅନାଇ ବଞ୍ଚିବି କବିତାଟି କବିଙ୍କର କେଉଁଥିରୁ ଆସିଛି? କେଉଁ ପୁସ୍ତକରୁ ଆସିଛି? ମଥୁରା ମଙ୍ଗଳର ଷଷ୍ଠ ଛାନ୍ଦରୁ ଆସିଛି। ମଥୁରା ମଙ୍ଗଳର କବିତାର କେଉଁ ଛାନ୍ଦରୁ ଆସିଛି? ନା ଷଷ୍ଠ ଛାନ୍ଦରୁ ଆସିଛି। ଷଷ୍ଠ ଛାନ୍ଦର 20ଟି ପଦ ମଧ୍ୟରୁ ପ୍ରଥମ ଆଠଟି ପଦକୁ ନେଇ କାହା ମୁଖ ଅନାଇ ବଞ୍ଚିବି କବିତାଟିର ନାମକରଣ କରାଯାଇଛି। ଯେଉଁ ମଥୁରା ମଙ୍ଗଳର ଯେଉଁ ଆମର ଯେଉଁ ଷଷ୍ଠ ଛାନ୍ଦ ରହିଲା, ସେଇ ଷଷ୍ଠ ଛାନ୍ଦରେ ମୋଟ ପଦ ସଂଖ୍ୟା କେତେ? ନା ପିଲାମାନେ, 20। ପ୍ରଥମ ଆଠଟି ପଦକୁ ନେଇକି ଏଇ ଯେଉଁ ଆମର କାହା ମୁଖ ଅନାଇ ବଞ୍ଚିବି କବିତାଟିର ନାମକରଣ କରାଯାଇଛି। ବା ଆମେ କହିବାକୁ ଗଲେ ମଥୁରା ମଙ୍ଗଳର ଯେଉଁ ଷଷ୍ଠ ଛାନ୍ଦରେ ଥିବା ପ୍ରଥମ 20ଟି ପଦର ପ୍ରଥମ ଆଠଟି ପଦକୁ ନେଇକିରି ଆମର କ'ଣ କରାଯାଇଛି? କାହା ମୁଖ ଅନାଇ ବଞ୍ଚିବି କବିତାଟିକୁ ରଚନା କରାଯାଇଛି। ଏହି କବିତାଟିରେ କାହା ବିଷୟରେ କୁହାଯାଇଛି? ତା ସାରାଂଶ କ'ଣ? ନା ଏହି କବିତାରେ ଶ୍ରୀକୃଷ୍ଣ କଂସର ଧନୁ ଉତ୍ସବ ଦେଖିବାକୁ ମଥୁରାକୁ ଯିବାବେଳେ ଯଶୋଦାଙ୍କ ମାତୃହୃଦୟ କିପରି ଆଶଙ୍କାରେ ବ୍ୟାକୁଳ ହୋଇ ଉଠିଛି ଓ ମାଆର ବା ମାତୃହୃଦୟର ଗଭୀର ବାତ୍ସଲ୍ୟ ମମତା ଜୀବନ୍ତ ଭାବରେ ବର୍ଣ୍ଣନା କରାଯାଇଛି। ଯେତେବେଳେ ଶ୍ରୀକୃଷ୍ଣ ମଥୁରାକୁ ଯାଉଛନ୍ତି କଂସଙ୍କ ଧନୁଯାତ୍ରା ଦେଖିବା ପାଇଁ ବୋଲି, ସେତେବେଳେ ମାତା ଯଶୋଦାଙ୍କ କ'ଣରେ ଆଶଙ୍କାରେ ବ୍ୟାକୁଳ ହୋଇ ଉଠିଛନ୍ତି ଓ ତାଙ୍କର ମାତୃ ହୃଦୟର ବାତ୍ସଲ୍ୟ ମମତା ଜୀବନ୍ତ ଭାବରେ ଏଠାରେ ବର୍ଣ୍ଣନା କରାଯାଇଛି। ବହୁତ ଏକ ଦୁଃଖପୂର୍ଣ୍ଣ କବିତା। ମା ଯଶୋଦାର ବାତ୍ସଲ୍ୟ ମମତାକୁ ବର୍ଣ୍ଣନା କରାଯାଇଛି। ମା ଯଶୋଦା କିପରି ଶ୍ରୀକୃଷ୍ଣଙ୍କୁ ବାରଣ କରିଛନ୍ତି ନ ଯିବା ପାଇଁ। ଘଡ଼ିଏ ନ ଦେଖିଲେ ଯଶୋଦା ରହିପାରୁନଥିଲେ ଶ୍ରୀକୃଷ୍ଣକୁ, ଯାହାକୁ ସେ କିପରି ତାଙ୍କର ପିତୃବିହୁନେ ସେ ବଞ୍ଚି ରହିବେ, ଏ କଥାରେ ସେ ଏହି କବିତାରେ ସେ ବର୍ଣ୍ଣନା କରିଛନ୍ତି। ପିଲାମାନେ, ଏହି 10ଟି ପଏଣ୍ଟକୁ ଆପଣ ଯଦି ଭଲ ଭାବରେ ପଢ଼ିପାରିବେ, ତାହେଲେ ଆପଣ କବି ପରିଚୟଟିକୁ ଆରାମସେ ମନେ ରଖିପାରିବେ। ଯଦି ଏହି କବି ପରିଚୟଟିକୁ ବା ମୋ ଲେଖନୀ ଚ୍ୟାନେଲଟିକୁ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ମୋର ଚ୍ୟାନେଲକୁ, ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଓ ଯେଉଁମାନେ ଦେଖୁଛନ୍ତି, ଭିଡ଼ିଓଟିକୁ ଲାଇକ୍ ଓ କମେଣ୍ଟ କରନ୍ତୁ। ଯାହା ଅସୁବିଧା ହେଉଛି, କମେଣ୍ଟରେ ଜଣାନ୍ତୁ। ମୁଁ ଏହି ପିଡିଏଫ୍ଟିକୁ ଆପଣଙ୍କର ଗ୍ରୁପ୍ରେ ବା ମୋ ନମ୍ବର ସହିତ କଣ୍ଟାକ୍ଟ କରନ୍ତୁ। ମୁଁ କମେଣ୍ଟରେ ଦେଇଦେବି ମୋ ନମ୍ବର। ସେ ମୋ ନମ୍ବର ସହିତ କଣ୍ଟାକ୍ଟ କରନ୍ତୁ। ଏହି ପିଡିଏଫ୍ଟିକୁ ମୁଁ ଆପଣଙ୍କୁ ପଠାଇଦେବି। ରହିଲି, ନମସ୍କାର।